ଆଜି ପ୍ରଶାସନ ପକ୍ଷରୁ ଘୋଷଣା କରାଗଲା ଯେ ପୁରୀବାସୀଙ୍କ ପାଇଁ କେବଳ ପଶ୍ଚିମ ଦ୍ୱାରେ ପୁରୀବାସୀ ଯିବେ ଏବଂ ଉତ୍ତର ଦ୍ୱାର ପଟେ ଆସିବେ। ଆମର ପ୍ରଶାସକଙ୍କୁ ପ୍ରଶ୍ନ ଯେ ଆପଣମାନେ ପୁରୀର ଭୌଗୋଳିକର କିଛି ଜାଣିଛନ୍ତି? ପୁରୀ କେତେ ସାହି କେତେ ଗଳି କନ୍ଦି କ'ଣ ଜାଣିଛନ୍ତି? ପୁରୀ ସାତ ସାହି ବୟାଳିଶ କନ୍ଦି। ତ ପୁରୀର ଯେଉଁ ଅଂଶ ରହିଲା ଏପଟେ ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି, ବାଲି ସାହି ଏବଂ ସିଦ୍ଧ ମହାବୀର, ବଡ଼ଦାଣ୍ଡ, ଘୋଡ଼ା ବଜାର, ଷ୍ଟେସନ ବଜାର, ତାପରେ ବଡ଼ ଶଙ୍ଖ, କୁଣ୍ଢେଇ ମଣ୍ଟ ସାହି, ଏମିତିକି ମିଶ୍ର ସାହି, ମାର୍କଣ୍ଡ ସାହି, ଯେଉଁ ପଟୁ ଅଞ୍ଚଳ ଲୋକ ଆସିଲେ ବି ସମସ୍ତେ ବୁଲି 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 ବୁଲିକିରି ଯାଇକି ପଶ୍ଚିମ ଦ୍ୱାର ପଶିବେ। ବାଘ ଦ୍ୱାର ଯେଉଁଟା ଆର ପଟେ ବାଘ ଦ୍ୱାରଟା ଅଛି, ସେପଟେ ପଶିଲେ ଚପଲ ରଖିଲେ ଦର୍ଶନ କରି ବାହାରିଲେ ଉତ୍ତର ଦ୍ୱାର, ପୁଣି ବୁଲି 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 ଆସିଲେ ଚପଲ ନେବା ପାଇଁ ପଶ୍ଚିମ ଦ୍ୱାରକୁ। ଆପଣ କ'ଣ ଆମକୁ ଏଠି ମାନେ ଏଇ ଯେଉଁ ମୀନା ବଜାର ବୁଲେଇବେ? ଯଦି ଆପଣ କିଛି କରିବା କଥା ନା, ଠିକ୍ ଭାବରେ କରନ୍ତୁ। ପୁରୀବାସୀଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ, ଏଇ ଧାଡ଼ି ଦର୍ଶନକୁ ବିରୋଧ କରିକିରି ଆମେ ବନ୍ଦ ଡାକରା ଦେଇଥିଲୁ। ଏଡ଼େ ବଡ଼ ଗଙ୍ଗାପୁରରେ ହେଇଥିଲା, ସେ ଯିଏ କରିଥିବ ନା କାହିଁକି, ଏବଂ ସେଥିରେ ଶହ ଶହ ଓକିଲ, ଶ୍ରମିକ, ବ୍ୟାଙ୍କ କର୍ମଚାରୀ, ସାଧାରଣ ଲୋକ ଜେଲ୍ ଗଲେ, ବଳିଦାନ ଦେଲେ। ପୁରୀ ଦେଉଳ ଚାରିପଟେ ଆପଣ ଯେଉଁ ବିଶ୍ୱ ଐତିହ୍ୟ କରିବା ପାଇଁ ଆମକୁ ଘରଦ୍ୱାର ମାଗିଲେ, ଆମେ ଘରଦ୍ୱାର ଦେଇଦେଲୁ ଆପଣଙ୍କୁ। ଆପଣଙ୍କୁ ଶହ ଶହ ବର୍ଷର ଘରଦ୍ୱାର, ଆମେ ଘରେ ବସିଲେ ଶୋଇଲେ ଆମେ ଦର୍ଶନ କରୁଥିଲୁ ଜଗନ୍ନାଥଙ୍କୁ, ଆପଣ ନେଇକୁ ଗାଁ ଭିତରେ ଆମକୁ ପୁରେଇ ଦେଲେ। ଏତେ ତ୍ୟାଗର ଅର୍ଥ କ'ଣ? ଗୋଟେ ଥ୍ୟାଙ୍କ ୟୁ। ଖାଲି ସେତିକି ରଥଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ନାଗାର୍ଜୁନ ବେଶରେ ଆମେ ଦର୍ଶନ କଲୁନି? ଆପଣ ଏମିତି ଆଇନ ଲଗେଇଲେ ଯେଉଁଟା କଳାପାହାଡ଼ ଲଗେଇ ନଥିଲା। ଆମ ଘର ଭିତରେ ବି ଠିଆ ହେଇକି ଆମେ ଦେଖିପାରିବୁନି। ଆମ ଘର ଭିତରେ ଆମେ ପାଞ୍ଚଟା ଲୋକ ଚଳୁଛୁ, ଆମେ ପାଞ୍ଚଟା ଲୋକ ଗୋଟେ ଘରେ ଚଳିଲେ ମଧ୍ୟ ଆମେ ସେଠି ଖାଇକିରି ଆମେ ଦେଖିପାରିବୁନି। ଏମିତି ଆଇନ ଆଜ୍ଞା ଆମେ ପୃଥିବୀରେ କୌଣସି ଔରଙ୍ଗଜେବ ସମୟରେ ମଧ୍ୟ ଆମେ ଦେଖିନୁ ଯେ ଔରଙ୍ଗଜେବ ଏମିତି ଆଇନ କେତେବେଳେ ମାନେ ଭାରତ ବର୍ଷରେ କାହା ପାଇଁ ସେ ମାନେ ଇଏ କରିବା ଲଗେଇବା। ଆମେ ପଚାରିବା କଥା, ଏଇ ଯେଉଁ କଳା ଆଇନ କେଉଁଠି ଅଛି? ଏଇ ଆଇନ ଆପଣ ଆମକୁ ଟିକେ ଦେଖାନ୍ତୁ। ତେଣୁ ଆପଣ ଯେଉଁ କହୁଛନ୍ତି ଉତ୍ତର ପଶ୍ଚିମ ଦ୍ୱାରଟା କେବଳ ଖୋଲିବ, କେବଳ ପଶ୍ଚିମ ଦ୍ୱାରଟା ଖୋଲିଲେ କିଛି ଲାଭ ନାହିଁ, କାରଣ ତାଦ୍ୱାରା ଆମେ ବହୁତ ବୁଲି ବୁଲି ଯିବୁ। ଆପଣ ତା ଅପେକ୍ଷା ଆମେ ବର୍ତ୍ତମାନ ଧାଡ଼ି ଦର୍ଶନ ଯିବାଟା ଠିକ୍, ଏଇଟା ଗୋଟେ ଆଂଶିକ ଆପଣ ଦେଲେ। ତଥାପି ଯାହା ଥିଲା ସିଆର୍ ହଉ ଚାରିଦ୍ୱାର ଏବଂ ସିଂହଦ୍ୱାରେ ଆପଣ ଯେଉଁ ପାଞ୍ଚଟା ଲାଇନ୍ କରିଛନ୍ତି, ତା ଭିତରେ ଗୋଟେ ଲାଇନ୍ ପୁରୀବାସୀଙ୍କ ପାଇଁ ଖୋଲା ହଉ, ଯେଉଁଥିରେ ପୁରୀବାସୀ ଯାଇପାରିବେ। ତାହେଲେ କ'ଣ ହେବ ନା, ସାତ ସାହି ବୟାଳିଶ କନ୍ଦିର ଲୋକ ଠିକ୍ ଭାବରେ ଯାଇକିରି ନିଜ ନିଜ ଅଞ୍ଚଳରୁ ଦର୍ଶନ କରିପାରିବେ। ଏଇ ନା ଗୋଟେ ଲୋକ ପାଞ୍ଚ କିଲୋମିଟର ବୁଲି ବୁଲି କାହିଁକି ଆପଣ ଆଜ୍ଞା ପଶ୍ଚିମ ଦ୍ୱାର ଯିବ? ସେ କାହିଁକି ସିଂହଦ୍ୱାର ଧାଡ଼ିରେ ଠିଆ ହେଇକି ନଯିବ? ପଶ୍ଚିମ ଦ୍ୱାର ଯିବ, ଚପଲ ପଶ୍ଚିମ ଦ୍ୱାର, ପୁଣି ଯିବ ଉତ୍ତର ଦ୍ୱାର ବାହାରିବ, ଚପଲ ନବ ଯିବ। ଏମିତି ନାହିଁ, ଯାହା ଥିଲା ସେଇଆ, ସବୁ ଦ୍ୱାର ପଶିବେ, ସବୁ ଦ୍ୱାର ବାହାରିବେ। ହେଲା, କେବଳ ସିଂହଦ୍ୱାରଟା ଯଦି ଆପଣ ଚାହୁଁଛନ୍ତି ଏପଟ ସେପଟ କରିବେ, ଖାଲି ପୁରୀରେ ଗୋଟେ ଧାଡ଼ି ଦିଅନ୍ତୁ, ନହେଲେ ବାହାରିବାଟା ସବୁ ଦ୍ୱାର ହଉ, ସବୁ ଦ୍ୱାର ପସନ୍ଦ, ସବୁ ଦ୍ୱାର ବାହାରନ୍ତୁ, ତାହେଲେ ଆମେ ଜାଣିବୁ ଆପଣ ଥ୍ୟାଙ୍କ ୟୁ ଜଣେଇଲେ। ତ୍ୟାଗ ବା ବଳିଦାନ କିଛି ମୂଲ୍ୟ ଦେଲେ, ଦେଖିଲା ବେଳକୁ ସବୁ ନେଇଯାଉଛନ୍ତି, ଦେଲା ବେଳକୁ ଏତେ କଷ୍ଟ କରିବାକୁ ପଡ଼ୁଛି, ତାହେଲେ ଆପଣ କ'ଣ ଦେଲେ? ଏଇଟା ଆଂଶିକ ଦେଲେ, ତେଣୁ ଆପଣଙ୍କୁ ଧନ୍ୟବାଦ ଦେଇ ହେଉନି। ଆଂଶିକ ଧନ୍ୟବାଦର ମୂଲ୍ୟ ନାହିଁ, ଟିକେ ପ୍ରାକ୍ଟିକାଲ ହୁଅନ୍ତୁ ଏବଂ ପ୍ରକୃତ ତଥ୍ୟଟା ଜାଣନ୍ତୁ। ପୁରୀରେ କେଉଁ ପଟେ କେମିତି ଲୋକ ରହୁଛନ୍ତି, କେମିତି ଦର୍ଶନ କରିବାକୁ ଦେଲେ ସେମାନେ ଖୁସି ହେବେ। ଆପଣ ଖୁସି କରାଇବା ଶିଖିଲେନି କ'ଣ? ମନ୍ଦିର ଆପଣ ତିଆରି କରିଥିଲେ, ଯିଏ କରିଥିଲା ଧର୍ମ ଅର୍ଥ କାମ ମୁଖ୍ୟ ଚାରିଟା ଦ୍ୱାରା କାହିଁ କରିଥିଲା? ନା ଜେଝା ଅନୁସାରେ ଯିଏ ଧାର୍ମିକ କାର୍ଯ୍ୟକ୍ରମରେ ଯିବେ। ଓଡ଼ିଆ ଜାତି ସେତେ ଧନୀ ଥିଲା ସେତେବେଳେ, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ମନ୍ଦିର ତିଆରି କରିଦେଇଥିଲା, ଆପଣ କରିପାରିବେ? କିନ୍ତୁ ଆପଣ ରୋକ୍ ଲଗେଇ ଦେଉଛନ୍ତି, ଗୋଟେ ମସଜିଦ ଉପରେ, ଚର୍ଚ୍ଚ ଉପରେ ରୋକ୍ ଲଗେଇ ଦେଖାନ୍ତୁ, ଖାଲି ଆମରି ମନ୍ଦିର ଉପରେ ଆପଣ କୁଜି ଅସର ପାପରେ କାଣି ବିରାଡ଼ି ଘଇତା।